ମୁଁ ଆଜିର ଆମର ଭିଡ଼ିଓ ପାର୍ଟ 3 ଚାଲିବ। ମୁଁ ହେଉଛି ଆରସିବି, ସିଏସକେ, ମୋ ପାଖରେ ଅଛନ୍ତି ବିରାଟ କୋହଲି, ମୋ ପାଖରେ ଅଛି ଏମଏସଡି, ମୋ ପାଖରେ ଏବେ ଅଛି ଗୋଟେ ଲଲିପପ୍ ଯାହା ପିଇବ ସେଥିରେ ଗୋଟେ କପ୍ ନେଇ। ନା ଗୋଟେ କପ୍ ନାହିଁ ଆମ ପାଖରେ 5ଟା କପ୍ 4ଟା ଲଲିପପ୍। ନା ବାଉଳା କହିଲି, ଗୋଟେ କପ୍ ଅଛି ଏବଂ କିଛି ନାହିଁ ଆଉ ଛାଡ଼ି ଦିଅ। ଆଉ 4ଟା ଲଲିପପ୍। 5ଟା କପ୍ ଅଛି। ଆମକୁ ଧୋନି ଜିତେଇ, ତମକୁ କଣଟା ଜିତେଇଛି କହିଲ? ବିରାଟ କୋହଲି, ତମେ ବିରାଟ କୋହଲି ସପୋର୍ଟ ଖେଳି ଯାଉଛ। ବିରାଟ କୋହଲି ସପୋର୍ଟକୁ ଯାଉଛୁ କି ଯେହେତୁ ଆମର ସେ ଇଣ୍ଡିଆନ୍ କ୍ରିକେଟର, ସେହେତୁ ଆମେ ତା ପାଖକୁ ଯାଉଛୁ ସପୋର୍ଟରେ। ଧୋନି ବି ତ ଗୋଟେ ଇଣ୍ଡିଆନ୍ ସପୋର୍ଟ କ୍ରିକେଟର ନା। ସେ ତମ ଧୋନି କାହିଁ 2 ବର୍ଷ ଥିଲା ବ୍ୟାନ୍ ହେଇକି? ଆମ ଧୋନି ତମର ଯୋଉ ପଇସା ଚୋରି ମୁଣ୍ଡରେ କରିଥିଲା ସେଇ କିଛି କଥା କହୁନା। ପଶୁନି, ତମର ମୁଣ୍ଡରେ ଯୋଉ କିଛି ପଇସା ଚୋରି ପଶୁନି। କରିଥିଲା ସେଇ କଥାଟା କହୁନା। ନା ତମ ମୁଣ୍ଡରେ କିଛି ଗୋବର, ଖାଲି ଗୋବର। ତମ ଧୋନି କାହିଁ ଜେଲରେ 2 ବର୍ଷ ଥିଲା କହୁନା? କାଇଁ ତମେ ଖାଲି ଫେକ୍ ନ୍ୟୁଜ ଖାଲି କରିକି ସେଇ କଥାଟା କହୁଛ। ଧୋନି କେମିତି ବର୍ଷ ଜେଲରେ ରହିବ? ଧୋନିର ଔକାତ ନାହିଁ। ପଇସା ଚୋରି କରିଥିଲା ତମ ଆରସିବି ଓନର। ସିଏ କଲା, ସେଥିପାଇଁ ତାପରେ ଗୋଟେ କଲା ନା। ତମେ ସେଇଥିପାଇଁ 5ଟା କପ୍ ଚୋରେଇ ନେଇଯାଇଛ। କାହିଁ ତମେ ତ ଖେଳିନା 2 ବର୍ଷ ମାତ୍ର ଜିତିଛ। ଆଉ ସେଇ 3ଟା 2 କପ୍ ବର୍ଷ ଭିତରେ ତମେ କୋଉ କପ୍ ନେଇଯାଇଥିଲ କି ଆରସିବି ବାଲା? ସେଥିରେ ଆମେ ବା କହୁଛ 4ଟା କପ୍ ନେଇଛୁ। 4ଟା ବାଉଳାରେ କହୁଛ। ତମେ ତ ଗୋଟିଏ 4ଟା କପ୍ ଏଇ ବର୍ଷ ପୁଣି ନେଲ, ସେଇଟା ପୁଣି ବାଉଳାରେ। ସେଟା ବାଉଳାରେ ନୁହଁ, ବାଉଳାରେ ନେଇଗଲ। 18 ବର୍ଷର ଗୋଟିଏ କପ୍ ନେଇଛି ତମେ ତ ଆରସିବି, ବଡ ପିଲା ଯୋଉଟା ଏଇନେ କି 7 ହେଲା, ଯୋଉଟା କି ତମେ ବଡ ପିଲା କି 7 ଦିନ 18 ବର୍ଷ ତମକୁ ହେଲା। ଆମେ ତ 18 ବର୍ଷ ଭିତରେ 5ଟା ନଉଛୁ। ଆମେ ତମେ 5ଟା ନବାକୁ ହବ 90 ବର୍ଷ ତମକୁ ଲାଗିବ। ତମେ କଣ କହୁଛ ଯେ ଆମ ଆଗରେ କଥାବାର୍ତ୍ତା? ବିରାଟ କୋହଲି ଇଣ୍ଡିଆନ୍ କ୍ରିକେଟର। ତମର କେତେ ଫଲୋଅର୍ସ କହୁନ କୁହ? ଆମର କେତେ ଫଲୋଅର୍ସ? ଫଲୋଅର୍ସ ଆଡେ କୁଆଡେ ଯାଉଛ? ଫଲୋଅର୍ସ ଆଡେ ଯିବି। ଆମ ଦୋକାନ ଆମର ସେ ମାଇଚେ ଗୁଣ ନାହିଁ ହେଲା। ଆଉ କଣ ମୁଁ କାଇଁ ଜାଣିପାରୁନି, ବିରାଟ କୋହଲି ତାହେଲେ ଛକାଟା ବୋଧେ। ସେ ଠିକ କଥା କହିଛ ଆଉ। ଆପଣମାନେ ଆମ ଚ୍ୟାନେଲରେ ପୁଣି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍। ଆପଣଙ୍କର କଣ, ଆପଣ ସିଏସକେ ନା ଆରସିବି କମେଣ୍ଟରେ ଜଣାନ୍ତୁ।